ଶାନ୍ତିଜ୍ୟୋତି ଭବନରେ ଗୁରୁଦିବସ ପାଳନ। ଶାନ୍ତିଜ୍ୟୋତି ଭବନ ନୀଳାଞ୍ଚଳ ନଗର ବ୍ରହ୍ମପୁର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ଗୁରୁଦିବସ ପାଳନ ଅବସରରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମେଡିକାଲ କଲେଜର ଅବସରପ୍ରାପ୍ତ ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାରଣା, ଅନ୍ୟତମ ଅତିଥି ଭାବେ ହୁମା କଲେଜର ଅଧ୍ୟକ୍ଷ ଭ୍ରାତା ନିରଞ୍ଜନ ରଥ ଏବଂ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ଭ୍ରାତା ସୁନୀଲ କୁମାର ଗୌଡ଼ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ରହ୍ମାକୁମାର ଡାକ୍ତର ପ୍ରକାଶ ଚନ୍ଦ୍ର ପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ବ୍ରହ୍ମାକୁମାରୀ ଭଗ୍ନୀ ପ୍ରଶଂସା ମୂଲ୍ୟନିଷ୍ଠ ଶିକ୍ଷା ବିଷୟରେ ଆଲୋକପାତ କରି ସମସ୍ତଙ୍କୁ ରାଜଯୋଗର ଅଭ୍ୟାସ କରାଇଥିଲେ। ପରିଶେଷରେ ମଞ୍ଚାସୀନ ଅତିଥିମାନଙ୍କ ସମେତ ସମସ୍ତ ଶିକ୍ଷାବିତ୍ମାନଙ୍କୁ ଉତ୍ତରୀୟ ପିନ୍ଧାଇ ସମ୍ମାନ ସମ୍ବର୍ଦ୍ଧନା କରାଯାଇଥିଲା। ତତ୍ସହିତ ଈଶ୍ୱରୀୟ ଉପହାର ମଧ୍ୟ ପ୍ରଦାନ କରାଯାଇଥିଲା। ବ୍ୟୁରୋ ହେଡ୍ ଜିଲ୍ଲା ଖବର।